ତ ଫ୍ରେଣ୍ଡସ୍, ହଁ, ଏଇଠି ଆମେ ଆସିକି ଆମେ ପହଞ୍ଚିଗଲୁ ଝିଲିରେ। ବାବା ଆମର ଶୋଇପଡ଼ିଛନ୍ତି ନିଦରେ। ଆସ, ଓହ୍ଲେଇକି ରହୁନ, ଆସ, ଯିବା ମହାଦେବ ଦର୍ଶନ କରିବା। ଆସ, ତାକୁ ଓହ୍ଲେଇ ଦିଅ, ଚପଲ ଏଠି ଥୋଇଦିଅ। ଆସ। ହଁ। ସାଙ୍ଗମାନେ, ଆସିକି ଯେହେତୁ ଆମେ ଝିଲିରେ ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ମହାଦେବଙ୍କ ପ୍ରତିଛବି। ତ ଏତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଆଉ ମୁଁ ତ କହିବିନି, ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ଆମର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗଲାବେଳେ, ହଁ ସାଙ୍ଗମାନେ, ଗୋଟେ ସୁନ୍ଦର କମେଣ୍ଟ ନିହାତି କରିଦେବେ। ତ ରୋହନ ବାବୁ ଏଠି ମୋର ବୃଷଭଙ୍କ କାନରେ କ'ଣ କହିଦେଉଛନ୍ତି, ନନ୍ଦୀଙ୍କ କାନରେ। ତ ସିଏ ତାର ଜାଣିଥିବେ ସେ କ'ଣ କହୁଛି। କିନ୍ତୁ ଆମେ ଏଠି ତା ବାବା ଆଗେ ଯେହେତୁ ପଳେଇଲେଣି, ଆମେ ଆମର ଚାଲୁଛୁ। କାହିଁକିନା ଯେହେତୁ କପିଳାସର ପାହାଡ଼ କିଛି ଚାଲି ଚାଲି ଏଠି ବି ଚାଲିବାକୁ ଆଉ ଦେହରେ ସେତିକି ମାନେ ଶକ୍ତି ନାହିଁ, ବଳ ନାହିଁ। ସକାଳୁ ସକାଳୁ ଯେହେତୁ ଆମେ ଘରୁ ପଳେଇ ଆସିଥିଲୁ, କିଛି ବି ପାଟିରେ ଦାନା କି ପାଣି ଟିକେ ପଡ଼ିନି। ତ ସେଥିପାଇଁ ପୁରା ଦେହ ହାତ କେମିତି କେମିତି ଗୋଟେ ହେଇଯାଇଛି। ତ ଆମେ ଧୀରେ ଧୀରେ ଆମର ମା ପୁଅ ସାଙ୍ଗମାନେ, ଆମେ ତ ଏମିତି ଆମର ଆସିଗଲୁ। ଯେହେତୁ କପିଳାସ ଆସିଥିଲୁ, ତ କପିଳାସ ପାଖାପାଖି ତ ଏଇ ଝିଲିରେ ମନ୍ଦିର ପଡ଼ିବ, ସେଥିପାଇଁ ଏଠି ବି ବୁଲି ଦେଇକି ଗଲୁ। ତ ଏବେ ଚାଲନ୍ତୁ ଯିବା। ଆଉ ଜାଣିଥିବେ, ଯେହେତୁ ଆଜି ପଣା ସଂକ୍ରାନ୍ତି, ମାନେ ସବୁ ଜାଗା, ମାନେ ମନ୍ଦିର ହଉ ବା ଯେକୌଣସି ଜାଗାରେ ଆଜି ମାନେ ପୂଜା, ମାନେ ପୂଜା ଚାଲିଛି, ପ୍ଲସ୍ ପଣା ବି ଚାଲିଛି। ତ ପଣା ବି ମାନେ ବନା ଚାଲିଛି ସବୁ ଜାଗାରେ, ପ୍ରାୟ ଜାଗାରେ ମୁଁ ବି ଦେଖିଲି। ମୁଁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଲୋକମାନେ ଏମିତି ବି ଦିନଟାକୁ ଏତେ ଖୁସିରେ ଏନ୍ଜୟ କରୁଛନ୍ତି। ଆଉ ତ ଦେଖନ୍ତୁ, ମୁଁ ଆଉ କ'ଣ କହିବି? ତ ଦେଖନ୍ତୁ ମହାଶିବଙ୍କର ଯେଉଁ ଶିବ ଠାକୁରଙ୍କର କେତେ ପ୍ରତିଛବି, ଆଉ ମାନେ ଯେମିତି ଲାଗୁଛି ଶିବ ମାନେ ତାକୁ ଭକ୍ତମାନଙ୍କୁ ପୁରା ଗୋଟେ ମାନେ ଗୋଟେ ନୟନରେ ସେ ଚାହିଁଛନ୍ତି। ତ ଆଉ ସମସ୍ତଙ୍କୁ ଚାହିଁକି ଅଛନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଆଗରୁ ତ ମୁଁ ଥରେ ଯାଇଥିଲି, ଏଇଟା ମୋର ଦୁଇଥର ହେଇଗଲା। ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆମେ ଏବେ ବାହାରି ଯିବା। ଆଉ ଦେଖିବା ବାଟରେ ଗଲାବେଳେ ଆମର ଯେହେତୁ ମୋ ବାପଘର ଗାଁରେ ମନ୍ଦିର, ବାଟରେ ତାରିଣୀ ମନ୍ଦିର ପଡ଼ିବ, ସେଠି ବି ରହିବା ଆଉ ପଣା ପିଇକି ଯିବା। ତ ଦେଖନ୍ତୁ, ଏଠି ପହଞ୍ଚି ଯାଇଛୁ। ତ ତାରିଣୀ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ସହିତ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଆଉ ପ୍ରତ୍ୟେକ ଲୋକ ଯିଏ ବି ଚାହିଁବ ଆସିକି ଏଠି ପ୍ରସାଦ ସେବନ କରିପାରିବେ, ପଣା ବି ପିଇପାରିବେ। ତ ଯେହେତୁ ରୋଡ଼ ସାଇଡ଼୍ରେ ଏମିତି ମନ୍ଦିରଟି, ସେଥିପାଇଁ ଯେତେ ଗାଡ଼ି ଯେତେ ଯାଉଛି, ସମସ୍ତଙ୍କୁ ଅଟକେଇକି ସବୁ ଭାଇମାନେ ପଣା ଦେଉଛନ୍ତି। ଆମେ ବି ସେମିତି ପିଇଦେଲୁ ପଣା। ତ ସେଇଠୁ ପଣା ଟିକେ ପିଇ ଦେଇକି ଆମେ ବାହାରି ଆସିଲୁ ଘରକୁ। ତ ଦେଖନ୍ତୁ, ତାପରେ ଏଇନୁ ରେଡ଼ି ହେଇକି ମୋତେ ଟିକେ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଆମେ ଯିବୁ ଭାରି ଦେଖିବାକୁ ଝାମୁ। ତ ଝାମୁ ଚଲା ଦେଖିବାକୁ ପଳେଇବୁ। ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଆଶା କରୁଛି ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ତ ଆସିକି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ। 5-10 ମିନିଟ୍ ରେଷ୍ଟ ନେଲା ପରେ, ତାପରେ ରେଷ୍ଟ ବୋଲି କ'ଣ, ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ଛୋଟ ଛୋଟ ପିଲାଙ୍କ ପାଇଁ ମୁଁ ପ୍ରସାଦ ରାନ୍ଧିଥିଲି। ତ ସେଥିପାଇଁ ପ୍ରସାଦ ବନେଇକି ଘରେ ଥୋଇ ଦେଇକି ମୁଁ ପଳେଇ ଆସିଲି ଝାମୁ ଦେଖିବାକୁ। ତ ଦେଖନ୍ତୁ କେଡ଼େ ବଡ଼ ଜାଗାରେ ଆଉ କେତେ ମାନେ ଝାମୁ ମାନେ ଯେଉଁ ନିଆଁରେ ଚାଲିବା ପାଇଁକା କରାହେଇଛି, କେତେ ଜାଗାରେ ମାନେ ହେଇଛି। ମେ ବି 25ଟା ଉପରେ ହେବ, ମାନେ 30 ପାଖାପାଖି ଏମିତି ବନା ହେଇଛି। ଯେଉଁମାନେ ନିଆଁରେ ଚାଲିବେ ତାଙ୍କ ପାଇଁକା ଏମିତି ବ୍ୟବସ୍ଥା କରାଯାଇଛି। ତା ତଳେ କାଠ ଦିଆହେଇକି ଉପରେ କୁଟା ଦିଆହେଇଛି। ତାକୁ ଲଗା ହେଲେ ସେ ପୁରା ଲାଲ ଟହଟର ରଡ଼ ହେଇଯିବ ସେଇ ରଡ଼ରେ। ତ ଦେଖିବେ ଭକ୍ତମାନେ କେମିତି ଚାଲିବେ। ତ ଆଉ କେତେ, ମୁଁ ତ ପ୍ରଥମ ଥର ସେ ଜାଗାକୁ ଯାଇଥିଲି ଆଉ ମୋତେ ତ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ତେଣୁ ପ୍ରତି ବର୍ଷ ଯିବି ଭାବୁଛି। ଆଉ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ନିଆଁରେ ଚାଲିବା ପାଇଁ ଯେତେ ସବୁ କରାହେଇଛି ନା, ସେଠି ସବୁଥିରେ ଜଣେ ଜଣେ ତାଙ୍କର ମାନେ ତାଙ୍କ ଫ୍ୟାମିଲି ଲୋକ ଆସିକି ଗୋଟେ ସ୍ୱତନ୍ତ୍ର ମାଟିର ଗୋଟେ ଚୁଲିଟେ ହେଇଛି। ଚୁଲି ଉପରେ ସେ ମାଆ ମାନେ କ'ଣ ରାନ୍ଧୁଥିଲେ ମୁଁ କହିପାରିବିନି। କ୍ଷୀରି ମାନେ ଯେହେତୁ କାଳିସୀଙ୍କ ପାଇଁ ବୋଧେ ମେ ବି କ୍ଷୀରି ହେଇପାରେ କି ତାଙ୍କର କ'ଣ ସେ ବନଉଥିଲେ, ତ ଦେଖୁଥିଲେ। ତ ସେପଟେ ଦେଖନ୍ତୁ, ସବୁ ଦଣ୍ଡୁଆ ଭାଇମାନେ ଆସିଗଲେଣି। ତ ଯେଉଁମାନେ ଦଣ୍ଡରେ ଯାଇଥାନ୍ତି, ତ ଆମେ ଯାହା କହୁ ଦଣ୍ଡ ନାଚ, ତ ସେଥିପାଇଁ ଦଣ୍ଡୁଆ ଏଠି ସମସ୍ତେ ଆସିଗଲେଣି, ଗାଧୋଇବା ପାଇଁକା ଯିବେ। ତ ସାଙ୍ଗମାନେ ଦେଖିବେ, ସମୁ ଭାଇମାନଙ୍କ ହାତରେ, ଯେଉଁମାନେ ଖାସ୍ କରି ମାନେ ଯାଇଥିଲେ ଦଣ୍ଡରେ, ତ ସେମାନେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅଛି ବାଉଁଶ ପାତିଆ। ତ ତ କ'ଣ ପାଇଁ ଅଛି, କ'ଣ ପାଇଁ ମାନେ ତାଙ୍କର କ'ଣ ଅଛି ତାଙ୍କର ମୁଁ ଜାଣିନି, କିନ୍ତୁ ମାନେ ଦେଖିବାକୁ ସମସ୍ତଙ୍କ ହାତରେ ଦେଖିବେ ଗୋଟେ ବାଉଁଶର ପାତିଆ ସମସ୍ତେ ଧରିଛନ୍ତି। ତ ତାଙ୍କ ବେକରେ ଫୁଲମାଳ ସହ ତାଙ୍କର ହାତରେ ମାନେ ଏମିତି ଗୋଟେ ଗୋଟେ ବେତ ଦିଆହେଇଛି। ତ ସମସ୍ତଙ୍କ, ଆଉ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି ସାଙ୍ଗମାନେ, 30ଟା ଝାମ ଯେଉଁ ନିଆଁରେ ଚାଲିବା ପାଇଁ ହେଇଛି, ଆଉ 30 ଜଣଙ୍କଠି ମାନେ ପ୍ରଭୁ ଆସୁଛନ୍ତି। ମା ଯେଉଁ କହନ୍ତି ମା କାଳୀ ଠାକୁର କି ସେ ଯାହା ବି ହଉ ଠାକୁର, ତାଙ୍କ ମାନେ 30 ଜଣଙ୍କଠି ଯେତେଟା ଗାତ ହେଇଛି ନିଆଁରେ ଚାଲିବା ପାଇଁ, ସେତେଟା ଗାତକୁ ନେଇକି ସେତେ ଜଣଙ୍କ ଦେହରେ ପ୍ରଭୁ ଆସୁଛନ୍ତି। ତ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆଉ ନିହାତି ଆଶା କରୁଛି ଭଲ ଲାଗିବ। ଆଉ ମୁଁ ତ କ'ଣ ବୁଝିପାରେନି, ଦେଖୁଥିବେ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ। ଦେଖ, ସମସ୍ତଙ୍କ ବେକରେ ଗୋଟେ ଗୋଟେ ଫୁଲ ଆଉ ତା ସହ ହାତରେ ଗୋଟେ ଗୋଟେ ବେତ ଅଛି। ତ ଏମିତି ତାଙ୍କର ଅଛି ପରମ୍ପରା, ତାଙ୍କର ତାଙ୍କ ଆଡ଼େ ସେଇଆଡ଼େ ଅଛି, କିନ୍ତୁ ଆମ ଆଡ଼େ ଭିନ୍ନ। ତାଙ୍କ ଆଡ଼େ ପ୍ରକାର, ଆମ ଆଡ଼େ ଗୋଟେ ପ୍ରକାର। ତ ସବୁ ଗାଁରେ ଭିନ୍ନ ଭିନ୍ନ ଥାଏ ଆଉ ଅଲଗା ଅଲଗା ଥାଏ। ତ କିନ୍ତୁ ମୋତେ ତ ଖୁସି ଲାଗିଲା, କାହିଁକିନା ମୁଁ ମୋ ଷ୍ଟାଇଲରେ ମୋ ଗାଁରେ ଯାହା ହୁଏ ମୁଁ ସେଇଟା ଦେଖିଥିଲି, ତ ଏମିତି ଦେଖିନଥିଲି। ତ ଏମିତି ଗୋଟେ ନୂଆ ପ୍ରକାର ଗୋଟେ ଜିନିଷ ଦେଖିଲି, ମୋତେ ବି ବହୁତ ଖୁସି ଲାଗିଲା। ତ ହଉ ଚାଲନ୍ତୁ, ତାଙ୍କର ଏବେ ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଭକ୍ତମାନଙ୍କର ବି ଭିଡ଼ ଜମିବାରେ ଲାଗିଛି। ତ ଏପଟେ ବି ସବୁ ମାନେ ଲୋକ ଆସିକି ରୁଣ୍ଡ ହେଇଯିବେ। ତ ଏତେ ମାତ୍ରାରେ ଲୋକ ହେବେ, ମୁଁ ବି ଦେଖିକି ପୁରା ଆଶ୍ଚର୍ଯ୍ୟ, ଆରେ ଆରେ ଏତେ ଲୋକ। ତ ହଉ ଚାଲ, ଆମେ ତ ବହୁତ ଆଗୁଆ ପଳେଇଥିଲୁ, ସେଥିପାଇଁକା ଆମକୁ ବି ବହୁତ ମାନେ କେତେବେଳେ ହେବ, କେତେବେଳେ ହେବ। ସାଙ୍ଗମାନେ, ଭାଇନା ଆସିକି ଏଠି ପୂଜା କରିବାକୁ ଲାଗିଲେଣି, ଆଉ ଭାଇନାଙ୍କ ପୂଜା କରିକି ତାପରେ ସେଥିରେ ନିଆଁ ଲଗେଇବେ। ତ ନିଆଁ ଲଗେଇଲେ ଆପଣମାନେ ଦେଖନ୍ତୁ, ସେପଟେ ଆଗରେ ଗୋଟେ ରାଉଣ୍ଡ ଅଛି, ସେଇଥିରେ ଲାଗି ସାରିଲେଣି। ଏବେ ଏପଟେ ମାନେ ଲଗା ଚାଲିଛି। ଭାଇନା ଜଣେ, ଭାଇନା ଏତେ ସାରା ନିଆଁ ଲଗେଇବେ ମାନେ ଚାଲିବା ପାଇଁକା ନିଆଁରେ, ତ ସେଥିପାଇଁ ଚାଲିଛି। ତ ଆଗକୁ ଆଗକୁ ନିଆଁ ଦେଖନ୍ତୁ ଆଉ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ମୋତେ ଟିକେ କହିବେ, କିନ୍ତୁ ଆମ ଆଡ଼େ ସାଙ୍ଗମାନେ ଏମିତି ହୁଏନି। ତ ସାଙ୍ଗରେ ପାଖାପାଖି ତ 7 8ଟାରେ ଅଲରେଡ଼ି ଭାଇନା ନିଆଁ ଲଗେଇ ସାରିଲେଣି। ତ ଏତେ ଜୋରସରେ ନିଆଁଟା ଜଳୁଛି, ତ ସେଥିପାଇଁକା ସେ ଜାଗାରେ ଆମେ ଆଉ ଠିଆ ହେଇପାରିଲୁନି, ସେଥିପାଇଁକି ଆମେ ଟିକେ ଦୂରକୁ ପଳେଇ ଆସିଲୁ। ତ ଦେଖନ୍ତୁ କେତେ ଜୋରସରେ ମାନେ ଜଳୁଛି, ଯେହେତୁ ମାନେ ତଳେ କାଠ ଉପରେ କୁଟା ଦିଆହେଇଛି, ତ ସେଥିପାଇଁ କେତେ ସବୁ ଲୋକମାନେ ଯେ ଯୁଆଡ଼େ ସବୁ ପଳେଇଲେଣି। ଯେଉଁ ନିଆଁ ଧାସକୁ, ତାପରେ ଯେଉଁ ଖରା, ଆଉ ଜାଣିପାରୁଥିବେ କ'ଣ କେମିତି ଲାଗୁଥିବ। ତ ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ବି ଜମିବାରେ ଲାଗିଛି। ତ ଭଏସ୍ ଓଭର୍ ଦେଲାବେଳକୁ ସାଙ୍ଗମାନେ ପୁଅ ବି ହଇରାଣ କରୁଛି। ତ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ଆଉ ଏଇଠି ବି ସବୁ ମାନେ ଯେଉଁ ଲଗା ହେଇଥିଲା ନିଆଁ ଚାଲିବା ପାଇଁ ନିଆଁରେ, ସେ ସବୁ ବି ମାନେ ସରିଲାଣି। ପୁରା ଲାଲଟହଟ ପୁରା ଯେଉଁ କୁହନ୍ତିନି ନିଆଁ ହେଇକି ପୁରା ଅଛି। କେତେବେଳେ ଆମେ ବି ଅପେକ୍ଷା କରିଛୁ କେତେବେଳେ ପ୍ରଭୁ ଆସିବେ, ମାନେ ଯେଉଁ ଦଣ୍ଡୁଆ ପିଲାମାନେ, ଯେଉଁ କାଳେଶୀ ଭାଇ ମାନେ, କାଳେଶୀ କେତେବେଳେ ଆସିବେ, ତ ସେଇଟାକୁ ଆମେ ଅପେକ୍ଷା କରିଛୁ। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ସେ ଯେଉଁ ହଳଦିଆ ପତାକା ଦେଖାଯାଉଛି ଏଇଠି, ତ ମାନେ ଆସିଗଲେଣି ଅଲରେଡ଼ି, ଠାକୁର ଆସିଗଲେଣି। ତ ଏମାନେ କିଛି ଜଣ ଯାଉଛନ୍ତି ମନ୍ଦିରକୁ, ଆଉ ସେପଟେ ପୁରା ଏତେ ଜୋରସେ ଧାଇଁକି ଆସିକି ମାନେ ଲୋକଙ୍କୁ ମାନେ ସାଇଡ଼୍ କରିକି ଧାଇଁକି ଆସିକି ଏତେ ଜୋରସରେ ସାଙ୍ଗମାନେ। ଆଉ ଗୋଟେ କଥା ଅଛି କି ରୋହନ ବି ସେଥିରେ ମାନେ ଝାମୁରେ ଚାଲିଲା। ତ ତାକୁ ଠାକୁର ନିଜେ ନେଇକି ତାକୁ, ଠାକୁର ନିଜେ ନେଇକି ତାକୁ ଧରିକି ନିଆଁରେ ଚାଲିଲେ। ତ ଆପଣମାନଙ୍କ ଏଇ ଭିଡ଼ିଓରେ ବି ଅଛି, ଆଉ ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ ମୁଁ ଆପଣମାନଙ୍କୁ କହିଦେବି କେଉଁ ଜାଗାରେ। ତ ମାନେ ରୋହନ ବି, ରୋହନକୁ ବି ଠାକୁର ଧରିକି ନିଆଁରେ ଚାଲିଲେ। ତ ଦେଖନ୍ତୁ ଲୋକମାନେ କେମିତି ସାଇଡ଼୍ କରୁଛନ୍ତି, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା ଏଥର, କାହିଁକିନା ସମସ୍ତେ ଠାକୁର ଆସିଥିବେ ନା ଦେହରେ ଥିବେ, ଏତେ ଜୋରସରେ ଠାକୁର ଧାଇଁକି ଆସିବେ। ତ ଆଉ ଲୋକଙ୍କୁ ତ ଏତେ ମାତ୍ରା ଯେହେତୁ ଲୋକ, ତ ତାକୁ ତ ପୁଣି ସାଇଡ଼୍ କରିବାକୁ ପଡ଼ିବ। ଆଉ ଆପଣମାନେ ଦେଖିବେ, ସମସ୍ତଙ୍କ ମାନେ ସବୁ ଜାଗାରେ ଜଣେ ଜଣେ ଠାକୁର ଥିବେ, ସବୁ ଜାଗାରେ ଜଣେ ଜଣେ ଠାକୁର ଥିବେ। ଆଉ ମାନେ ଗୋଟେ ମାନେ କହିଲା ବେଳକୁ ଗୋଟେ ମାନେ କେମିତି ଲାଗୁଛି, ତ ପାଖରୁ ଦେଖିବା ଆଉ ପୁଣି ଥରେ ପୁଣି ଦେଖିକି ଭଏସ୍ ଓଭର୍ ଦେବା, ମୋତେ ତ କେମିତି ଲାଗୁଛି। ଆଉ ଜାଣିପାରୁଥିବେ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆପଣ ଜାଣିଥିବେ। ତ ଯେହେତୁ ଏତେ ଗହଳି ଭିତରେ ମୋତେ ଟିକେ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗିଲାନି, କାହିଁକିନା ସୁବିଧା ମୋତେ ଲାଗିଲାନି ଭିଡ଼ିଓ ବନେଇବାକୁ, କାହିଁକିନା ଜଣା ପଡ଼ୁନଥିଲା। ଆଉ ଯେମିତି ଯାହା ପାରିଛି ଆପଣମାନଙ୍କ ସେୟାର କରି। ଦେଖନ୍ତୁ ଠାକୁର, ଦେଖନ୍ତୁ ସାଙ୍ଗମାନେ, ଠାକୁର ଦବୁଡ଼ିକି ଆସିଲେ ଆଉ ତାକୁ ମୁଣ୍ଡରେ ଗୋଟେ ଦିଆହେଇଛି, ହଳଦୀର ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଜାଗାକୁ ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥାନ୍ତୁ। ଦେଖନ୍ତୁ ପ୍ରତ୍ୟେକ ଯେତିଟା ଜିନିଷ କରାହେଇଛି ଚାଲିବା ପାଇଁକା ନିଆଁ, ସବୁଥିରେ ଠାକୁର ଅଛନ୍ତି, ସବୁଥିରେ ଜଣେ ଜଣେ। ଆଉ ଯେତିକି ମୋ କ୍ୟାମେରାରେ ଯେତିକି କ୍ୟାପଚର୍ କରିହେଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମାନେ ଗୋଟେ ଗୋଟେ ଯେଉଁ 30ଟା ହେଇଛି ନା, 30ଟା ଜାଗାରେ ଜଣେ ଜଣେ ମାନେ ଅଛନ୍ତି ଠାକୁର। ତ ଲୋକ କାହାକୁ ଦେଖିବେ, କ'ଣ କରିବେ, ଲୋକ ସବୁ ଆବାକାବା ହେଇଯାଉଛନ୍ତି। ମୁଁ ତ ଆବାକାବା ହେଇଯାଉଛି, ମୁଁ କେଉଁଠିକୁ ଭିଡ଼ିଓ ବନେଇବି? ସବୁଠି ତ ଠାକୁର ଅଛନ୍ତି, ମୁଁ କେଉଁଠି ଭିଡ଼ିଓ ବନେଇବି? ତ ମାନେ ଏମିତି ପୁରା ମୁଁ ବାଇଆ ହେଇଯାଉଥିଲି। ଯେହେତୁ ଭାଇନା ପୁଅକୁ ନେଇକିନା ଯିବେ, ଏପଟେ ଜଣେ ଆସିଗଲେ ଦେଖନ୍ତୁ, ଏପଟେ ଜଣେ ଆସିଗଲେ ଦେଖନ୍ତୁ। ତ ଏମିତି ମୁଁ ଭାବୁଛି, ମାନେ ଭାଇନା ଯେହେତୁ ପୁଅକୁ ନେବେ, ଟିକେ ପୁଅକୁ ଟିକେ ନିଆଁରେ ଚଲେଇଲେ ଛୁଆଙ୍କ ପାଇଁ ବି ଭଲ, ଛୁଆଙ୍କ ଦେହ ସୁସ୍ଥ ରହିବ। ତ ଭାଇ ସେ ସେପଟେ ଲାଗିଛନ୍ତି, ମୁଁ ଯେ ଖାଲି ଭିଡ଼ିଓ ବନେଇବା ଲାଗିଛି। ମୁଁ କ'ଣ କରିବି? ଏତେ ଗହଳି ଭିତରେ ମୁଁ କ'ଣ ଭିଡ଼ିଓ ବନେଇବି? ତ ଆପଣମାନେ ଭାବିପାରୁଥିବେ ମାନେ ସେଇ ସିଚୁଏସନ୍, ସେଇ ଟାଇମ୍ରେ ମୁଁ କ'ଣ ହେଇଥିବି। ତ ଭାଇନା ମୋ ପାଖରେ ନାହାନ୍ତି ଯେ ସେ ବି ପୁଅକୁ ତ ଦେଖିବେ ନିହାତି, ତ ମୁଁ ଦେଖେଇଦେବି। ଏଠି ଦେଖନ୍ତୁ, ଯେଉଁ ମାଆ ମାନେ ରାନ୍ଧୁଥିଲେ ବସିକି, ସେ ଜିନିଷଟା ଭଗବାନଙ୍କୁ ଦେବେ, ଖାଇବେ, ତାପରେ ମାନେ ଝାମୁରେ ନିଆଁରେ ସେ ଚାଲିବେ। ତ ମାନେ କହିଲା ବେଳକୁ ଗୋଟେ ମାନେ ଅଲଗା ଅଲଗା ଗୋଟେ ମାନେ ଫିଲ୍ ହେଉଛି। ତ ସମସ୍ତଙ୍କ ହାତରେ ବେତ ଅଛି ସାଙ୍ଗମାନେ, ଆଉ ସମସ୍ତେ ଲୋକମାନେ ଡରିକି ପୁରା ଛାନିଆ ଆଉ ଭଗବାନ। ତ ସେମିତି ଆପଣଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ, ସେମିତି ଆମେ ସବୁ ବର୍ଷ ଆପଣମାନଙ୍କୁ ଦର୍ଶନ କରିପାରିଥାଉ। ଆଉ ଆପଣମାନେ ଦେଖିପାରୁଥିବେ ଯେ ମାନେ କେଉଁ ଛାତ ଉପର ନାହିଁ ଫାଙ୍କା, ସବୁଥିରେ ଲୋକ, ତଳେ ଯେତିକି ଲୋକ ଉପରେ ସେତିକି ଲୋକ, ଆଉ ଏତେ ମାତ୍ରାରେ ଲୋକମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଣେ ମାଆଙ୍କ ଦେହରେ ବି ଠାକୁର ଲାଗିଛନ୍ତି। ତ ଦେଖନ୍ତୁ, ମାଆ ପୁରା ଆସିକି ମୋ ପାଖରେ, ମାନେ ଯେଉଁଠି ମୁଁ ଭିଡ଼ିଓ ବନଉଥିଲି ନା, ମୋତେ ପୁରା ସାଇଡ଼୍ ଠେଲି ଦେଇକି ମାନେ ସେପଟେ ସେ ପଳେଇଲେ ମାଆ। ତ ଏଇଠି ଦେଖନ୍ତୁ, ନିଆଁରେ ଜଣେ ଅଲରେଡ଼ି ଚାଲିଲେଣି ଯେଉଁ ଠାକୁର। ତ ଏ ପିଲା ଛୋଟ ଛୁଆଙ୍କୁ ସେ ନିଜେ ନେଇକି ଦେଖ ଚାଲୁଛନ୍ତି। ତ ମୋ ରୋହନ ବାବୁ ବି ଚାଲିବେ, ଆଉ ରୋହନକୁ ବି ସେ ନେଇକି ଯିବେ। ତ ଏ ମାନେ ମୁଁ କହିବି ଆପଣଙ୍କୁ, ରୋହନ ଯେତେବେଳେ ଯିବ ମୁଁ କହିବି, ତ ଆପଣମାନେ ଜାଣିପାରିବେ କି ନାହିଁ ଏତେ ଭିଡ଼ରେ। ତ ଏଠି ଦେଖନ୍ତୁ, ରୋହନ ଠିଆ ହେଇଛି, ତା ବାବା ତାକୁ ଧରିକି ଠିଆ ହେଇଛନ୍ତି। ତ ମୁଁ କହିବି, ତୁମେ ଟିକେ ପୁଅକୁ ନେଇଯା ଟିକେ, ଆଉ ଠାକୁରଙ୍କୁ ଦେବ, ଠାକୁର ନେଇକି ତାକୁ ଟିକେ ଧରିକି ଚାଲିଲେ ପୁଅ ଦେହ ଯେତେବେଳେ ବେଶୀ ଟିକେ ଅସୁସ୍ଥ ହେଉଛି ନା, ଟିକେ ଭଲ ରହିବ କହନ୍ତି। ତ ମୁଁ ତା ବାବାଙ୍କୁ ଏମିତି କହିବି, ତା ବାବା ତାକୁ ନେଇକି ଯିବେ। ଆଉ ମୋ ଯେଉଁ ଯେହେତୁ ଏତେ ଲୋକ ଏପଟେ ଯିବା ଆସିବା କରୁଛନ୍ତି ନା, ମାନେ ଭିଡ଼ିଓ ବନେଇବାକୁ ମାନେ ଠିକ୍ ଲାଗୁନି, ମାନେ ବହୁତ ଗହଳି ଅଛି। ଆଉ ଯାହାର ଯାହା ମାନସିକ ବି ଥିବ ସେଇଠି, ମାନେ ଯେଉଁ କହନ୍ତିନି, ଆମେ ତ ଆମର ଆଡ଼କୁ ଆଧିଆ ପଡ଼ନ୍ତି, ତ ପେଟେଇ ହେଇକି ପଡ଼ିଥାନ୍ତି, ଆଉ ମହାପୁରୁ ଆସିକି ସେ ତାଙ୍କ ଡାକ, ମାନେ ସେ ଯାହା କହିବେ ମହାପୁରୁ ଶୁଣିକି ତାକୁ ଆଶୀର୍ବାଦ ଦେଇକି ଭୋଗ ଦେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ରୋହନ ଏଇନୁ ଯିବ। ମୁଁ ତା ବାବାଙ୍କୁ କହିବି, ତୁମେ ଟିକେ ରୋହନକୁ ନେଇକି ଯାଅ। ତ ରୋହନ ଅବିକା ଏବେ ସେଠିକି ଯିବ, ଆଉ ଆପଣମାନେ ଦେଖିବେ ନିହାତି କି। ତ ତା ବାବା ଦେଖନ୍ତୁ ପିଲାମାନଙ୍କୁ ନେଇକି କେମିତି ମାନେ ଚାଲୁଛନ୍ତି ତ ନିଆଁରେ। ଆଉ ବଡ଼ ମାନେ ଛୋଟ ଛୁଆ ଖାସ କରି ସେ ନିଜେ ନେଇକି ଯିବେ, ଆପଣ ଦେବାକୁ ପଡ଼ିବନି। ସେ ନିଜେ ଟାଣିକି ହେଇକି ଛୋଟ ଛୁଆଙ୍କୁ ନେଇକି ସେ ନିଜେ ଧରିକି ସେ ନିଆଁରେ ଚାଲିବେ। ତ ମୁଁ ମୋ ପୁଅକୁ କହୁଛି, ଟିକେ ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ। କିନ୍ତୁ ଭାଇନାକୁ ମୁଁ ଏ ଗହଳି ଭିତରେ ସାଙ୍ଗମାନେ ଦେଖନ୍ତୁ ମୁଁ କେଉଁଠି ବି ଖୋଜିକି ପାଉନି। ତ ବାପ ପୁଅ କେଉଁ ଗହଳି ଏତେ ଭିଡ଼ରେ କେଉଁଠି କୁଆଡ଼େ ରହିଗଲେ ଯେ ମୁଁ ଯେ ଖାଲି ଖୋଜି ଚାଲିଛି, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ କ୍ୟାମେରା ବୁଲେଇବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ତ ମୁଁ ଯାହା ଯେମିତି ପାରିଲି ପୁଣି ଆପଣମାନଙ୍କୁ ସେୟାର କରିଛି। ତ ମୁଁ କେଉଁ ଜିନିଷଟାକୁ ଭିଡ଼ିଓ ବନେଇବି ମୁଁ ଜାଣିପାରୁନି। ଏପଟେ ଠାକୁର, ସେପଟେ ଠାକୁର, ସେପଟେ ଠାକୁର, ସେପଟେ ଠାକୁର, ମୁଁ କେଉଁ ଜିନିଷଟାକୁ ବନେଇବି? ଆଉ ମାନେ ଗଞ୍ଜା ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରୋହନ ଛିଡ଼ା ହେଇଛି ଯେ ଏଇଠି ରୋହନ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ କି ନାହିଁ। ତା ବାବା ବେକରେ ଗୋଟେ ଗାମୁଛା ପକେଇଛନ୍ତି, ସେ ସେଇଠି ଠିଆ ହେଇଛନ୍ତି। ଯେହେତୁ ଏପଟେ ଠାକୁର ଯିଏ ଚାଲୁଥିଲେ ତାକୁ ଅଲରେଡ଼ି ଠାକୁର ଛାଡ଼ିଗଲେ, ସେଥିପାଇଁ ତା ବାବା ଏପଟେ ନେଇକି ଆସିଲେ। ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ ରୋହନକୁ। ତ ଏପଟେ ତା ବାବା ଆସିକି ଏଇ କାଳିସୀକୁ ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ରୋହନ ଅଲରେଡ଼ି ଚାଲିଲା। ଏଇଠି ଦେଖନ୍ତୁ ଆପଣମାନେ, ଏଇ ଯେଉଁ ରୋହନ ଏଇଠି ଚାଲୁଛି। ତ ଏଇଠି ଦେଖନ୍ତୁ, ଏଇଟା ରୋହନ ବାବୁ ଚାଲୁଛନ୍ତି ବ୍ଲାକ୍ ହ୍ୱାଇଟ୍ର ଗୋଟେ ଚେକ୍ ସାର୍ଟ ପିନ୍ଧିକି। ତା ବାବା ଏଠି ଗଲେ, ତ ତାକୁ ଧରି ପକେଇବେ। ତ ଏଠି ମୋ ରୋହନ ବି ଝାମୁରେ ଟିକେ ଚାଲିଗଲା। ପ୍ରଭୁ ମାଲୋ, ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ତା ବାବା ତାକୁ ଏଠି ଧରିକି ଆସୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ପୁଅକୁ ବି ଗୋଟେ ନଡ଼ିଆର ପ୍ରସାଦ ଦେଲେ, ମୋ ପୁଅ ତାକୁ ଘରକୁ ବି ନେଇକି ଆସିଥିଲା। ତ ଏମିତି ଦିନଟା ଆମର କଟିଗଲା। ଆଉ ମୋର ଯେଉଁ ଆଶାରେ ମୁଁ ଯାଇଥିଲି, ସେ ଆଶାଟା ବି ଠାକୁର ମୋର ପୂରଣ କରିଦେଲେ ମା'। ମୁଁ ଯାଇଥିଲି କି ମୋ ପୁଅ ଟିକେ ଝାମୁରେ ଚାଲୁ, ତା ବାବା ଧରିକି ଚାଲନ୍ତୁ କି ଠାକୁର ଧରିକି ଚାଲନ୍ତୁ। ୟାଠୁ ଆଉ ବଡ଼ କଥା କ'ଣ ଯେ ଠାକୁର ତାକୁ ଧରିକି ଚାଲିଲେ। ତ ମୁଁ ଯେଉଁ ଆଶାରେ ଯାଇଥିଲି, ସେ ଆଶାଟା ମୋର ପୂରଣ ହେଇଗଲା। ସେଥିପାଇଁକା ମୁଁ ବହୁତ ଖୁସି। ଆଉ ଏମିତି ତ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ତ ସମସ୍ତ ମାନେ ଏତେ ମାନେ ଏମିତି ଦେଖନ୍ତୁ, ଆଉ ତାଙ୍କ ପାଟିରେ ମାନେ ଯେଉଁମାନଙ୍କର ଠାକୁର ସବୁ ଆସିଛନ୍ତି, ତାଙ୍କ ମୁଣ୍ଡରେ ହଳଦୀ ଆଉ ତାଙ୍କ ପାଟିରେ କାଠି, ଏମିତି ସବୁ ଦିଆହେଇଛି। ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି ଆପଣମାନଙ୍କୁ। ମୁଁ ଯାହା ଦେଖିଲି, ଆପଣମାନଙ୍କୁ ସେଇଟା ବି ମୁଁ ସେୟାର କଲି। ତ ଆଉ ଯେଉଁ ସାଇଡ଼୍ରେ ଯେଉଁ ପାଣି ଦିଆହେଇଥାଏ ଗୋଟେ ଗାତ କରେ, ସେ ପାଣି ଯାଇକି ଆମେ ସମସ୍ତେ ମୁଣ୍ଡରେ କହନ୍ତିନି ସେ ଛିଞ୍ଚି ଦେଲେ ଟିକେ ମାନେ କ'ଣ ଗୋଟେ ହୁଏ। ମୁଁ ଜାଣିଥିଲି, ମୁଁ ବି ସମସ୍ତଙ୍କୁ ଦେଖିକି ମୁଁ ବି ଟିକେ ମୋ ମୁଣ୍ଡରେ, ମୋ ପୁଅ ମୁଣ୍ଡରେ, ତା ବାବାଙ୍କ ମୁଣ୍ଡରେ ଟିକେ ଛିଞ୍ଚିଦେଲି। ତ ଆଉ ଏଇଠି ଦେଖିଲେ ଆଉ ମାନେ ନିହାତି ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଦେଖିଲା ପରେ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଗୋଟେ ଜଣେଇଦେବେ। ଆମର କିଛି ଦରକାର ନାହିଁ, ମୋର ଏତେ କଷ୍ଟ, ମାନେ ମୋ ଘରଠୁ ମୁଁ ମାନେ କେତେ ଦୂର ଯାଇଥିଲି, ଖାସ୍ କରି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ଆଉ ମୁଁ ବି ଟିକେ ଦେଖିପାରିବି, କାହିଁକିନା ମୋର ବି ଏଇଟା ପ୍ରଥମ ଥର ସାଙ୍ଗମାନେ ଥିଲା। ତ ଦେଖନ୍ତୁ, ଏଇଠି ମୁଁ ବି ଟିକେ ମୋର ଫ୍ରଣ୍ଟ କ୍ୟାମେରାରେ ନିଜକୁ ଟିକେ ବନେଇଥିଲି। ମୁଁ ଦେଖାଉଥିଲି ମୋ ପଛପଟେ ବି ଏତେ ଲୋକ ଠିଆ ହେଇଛନ୍ତି। ଆଗ ପଟଟା ତ ଏତେ ଲୋକ ଆପଣମାନେ ଦେଖୁଥିଲେ, ପଛପଟଟା ତ ଆଉ ଦେଖିପାରୁନଥିଲେ। ତ ପଛପଟେ ବି ଦେଖନ୍ତୁ କେତେ ସାରା ଲୋକ। ଆଉ ମୁଁ କେଉଁ ମାନେ କେଉଁ ପରିସ୍ଥିତିରେ ବି ମୁଁ ଠିଆ ହେଇଥିଲି, ଗୋଡ଼ ଉପରେ ଗୋଡ଼ ଯେଉଁଟା କହନ୍ତି ସେଇଭଳିଆ। ତ ଏଠି ମୁଁ ବି ଟିକେ ବନେଇ ଦେଉଥିଲି, କାହିଁକିନା ସାଙ୍ଗମାନେ ସେଦିନ ଗୋଟେ ଦିନ ମୁଁ ରେଷ୍ଟ ଟୋଟାଲ୍ ନେଇନି। କପିଳାସ ଗଲି, କପିଳାସରୁ ଆସିକି ଘରେ ଚଟପଟା ରୋଷେଇବାସ କରିକି ପୁଣି ପଳେଇ ଆସିଥିଲି ଏଇଠିକି ଝାମୁ ଦେଖିବା ପାଇଁକା। ସେ ଗୋଟେ ଦିନ ମୋ ପାଇଁ ପୁରା।